ଆଉ ଶୁଣିବାକୁ ମିଳିବନି ତାଙ୍କର ଦମଦାର ଡାଇଲଗ୍ କି ଦେଖିବାକୁ ମିଳିବନି ତାଙ୍କର ନେଗେଟିଭ୍ ରୋଲ୍। ଚିରନିଦ୍ରାରେ ଶୋଇଯାଇଛନ୍ତି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଫ୍ୟାନ୍ସଙ୍କଠାରୁ ଆରମ୍ଭ କରି ପୁରା ଓଡ଼ିଆ ଟେଲିଜଗତ ତାଙ୍କୁ ଝୁରୁଛି। ଘରେ ଘରେ ପରିଚିତ ଥିବା ରାଜେଶ୍ୱରୀ ଯେ ଏମିତି ଅଚାନକ ସମସ୍ତଙ୍କୁ ଛାଡ଼ି ଚାଲିଯିବେ କେହି ମଧ୍ୟ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କ୍ୟାନ୍ସର ସର୍ଭାଇଭର ରାଜେଶ୍ୱରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଅନେକ ଓଡ଼ିଆ ଧାରାବାହିକରେ ଅଭିନୟ କରିଛନ୍ତି ରାଜେଶ୍ୱରୀ। ଖାସ୍ କରି ଲେଡ଼ି ଭିଲେନ୍ ଭାବରେ ଧାରାବାହିକରେ ସେ ବେଶ୍ ଜଣାଶୁଣା। ତାଙ୍କ ମୃତ୍ୟୁରେ ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଟେଲି ଜଗତର ଜଣେ ଜଣାଶୁଣା ଖଳ ଅଭିନେତ୍ରୀ ହେଉଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ର। ଗାଁଠୁ ଆରମ୍ଭ କରି ସହର ଯାଏଁ ସମସ୍ତ ସିରିଏଲ୍ ପ୍ରେମୀଙ୍କ ନିକଟରେ ସେ ଖୁବ୍ ପରିଚିତ। ଟିଭି ପରଦାରେ ନିଜ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ କେତେବେଳେ ସେ ହସାଇଛନ୍ତି ତ ଆଉ କେତେବେଳେ କନ୍ଦାଇଛନ୍ତି। କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ସହ ଲଢ଼ି ନୂଆ ଜୀବନ ପାଇଥିଲେ। ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ, କିନ୍ତୁ ଲେଡ଼ି ଭିଲେନ୍ ଭାବେ ସେ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଥିଲେ। ରାଜେଶ୍ୱରୀଙ୍କୁ କେତୋଟି ଚଳଚ୍ଚିତ୍ରରେ ବି ଦେଖିବାକୁ ମିଳିଥିଲା। ତାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ସତ୍ୟମେବ ଜୟତେ। ତାପରେ ସେ ଆରେ ସାଥୀ ଆ, ବ୍ଲାକ୍ମେଲ୍ ଭଳି ଫିଲ୍ମରେ ନଜର ଆସିଛନ୍ତି। ତାଙ୍କର ଉଲ୍ଲେଖନୀୟ ଧାରାବାହିକଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।